Hello everyone, welcome to my YouTube channel Diet Mantra by Dietitian Rojalin. ଆଜି ମୁଁ ଆପଣମାନଙ୍କ ସହିତ ୱେଟ୍ ଲସ୍ର ଗୋଟେ ଦିନର ଡାଏଟ୍ ପ୍ଲାନ୍ ସେୟାର କରିବି। ଆପଣମାନେ ଧ୍ୟାନ ଦେଇ ଦେଖନ୍ତୁ। ଉଠିଲା ମାନେ ମର୍ଣ୍ଣିଂ ଡ୍ରିଙ୍କରେ ଆପଣ ଜିରା ପାଣି ନେବେ। ଜିରା ପାଣି ପାଇଁକା ଆପଣ ଗୋଟେ ଗ୍ଲାସ୍ ପାଣି ନେଇ ପ୍ୟାନ୍ରେ ଗରମ କରନ୍ତୁ। ସେଥିରେ ଆପଣ ଅଦା ହାଫ୍ ଇଞ୍ଚ ଗ୍ରେଟ୍ କରିକି ପକାନ୍ତୁ ଏବଂ ଗୋଟେ ଚାମଚ ଜିରା ଆପଣ ସେଥିରେ ପକାଇକି ଭଲସେ ଫୁଟେଇ ଦିଅନ୍ତୁ। ତାକୁ ଥଣ୍ଡା ହେଇକି ହାଲକା ଲ୍ୟୁକ୍ ୱାର୍ମ ଟେମ୍ପରେଚର୍ ହେଲା ପରେ ଆପଣ ସିପ୍ ସିପ୍ କରିକି ପିଅନ୍ତୁ। ଫ୍ରେଶନ୍ ଅପ୍ ହେବା ପରେ ଆପଣ 4ରୁ 5ଟି ସୋକ୍ ଆଲମଣ୍ଡ ପିଲ୍ କରିକି ଚୋବେଇ ଚୋବେଇ ଖାଆନ୍ତୁ। ଦେନ୍ ବ୍ରେକଫାଷ୍ଟ ପାଇଁ ଆପଣ ଦଲିଆର ଉପମା ପ୍ରଥମେ ଗୋଟେ ଦିନ ପାଇଁ ନିଅନ୍ତୁ। ଦଲିଆ ଉପମା ପାଇଁ ଯଦି ଆପଣ ରେସିପି ଚାହୁଁଛନ୍ତି, ତାହେଲେ ମୁଁ ନେକ୍ସଟ ଭିଡ଼ିଓରେ ସେୟାର କରିବି। ମିଡ୍ ମର୍ଣ୍ଣିଂ ସ୍ନାକ୍ସ ପାଇଁକା ଆପଣ 11ଟାରୁ 12ଟା ସମୟରେ ଗୋଟେ ଛୋଟ ବୋଲ୍ ପପେୟା ନିଅନ୍ତୁ। ଲଞ୍ଚରେ ଆପଣ ରୁଟି କିମ୍ବା ଭାତ ନେଇପାରିବେ, ତା ସହିତ ଡାଲମା, ତା ସହିତ କୁନ୍ଦୁରି ଭଜା କିମ୍ବା ପୋଟଳ ଭଜା ନେଇପାରିବେ ଏବଂ ରାଇତା ନେବେ। ଲଞ୍ଚ ଖାଇସାରିବା ପରେ ଆପଣ ଗୋଟେ ଗ୍ଲାସ୍ ଘୋଳ ଦହି, ତା ସହିତ ଟିକେ ଉପରେ ଜିରା ପାଉଡ଼ର ପକାଇକି ନେଇପାରିବେ। ସେଇଟା ଡାଇଜେସନରେ ବହୁତ ବେଟର୍ ରେଜଲ୍ଟ ଦେବ। ନହେଲେ ନାହିଁ, ଆପଣ କେବଳ ଉଷୁମ ପାଣି, ଲଞ୍ଚ କରିବାର ଅଧଘଣ୍ଟା ପରେ ଉଷୁମ ପାଣିରେ ଫାଳେ ଲେମ୍ବୁ ଚିପୁଡ଼ିକି ବି ନେଇପାରିବେ। ଇଭିନିଂ ସ୍ନାକ୍ସ ଆପଣ 5ଟାରୁ 6ଟା ଭିତରେ ଯାହା ହେଲେ ଅଳ୍ପ ଟିକେ ନେଇପାରିବେ। ଆପଣ ଗୋଟେ ଛୋଟ କପ୍ ବଏଲ୍ଡ ମଟର ଏବଂ ତା ସହିତ ଟମାଟୋ, ପିଆଜ, କାକୁଡ଼ି ଗ୍ରେଟ୍ କରିକି କିମ୍ବା ଚପ୍ କରିକି ଝାଲ କରିକି ନେଇପାରିବେ। ତା ସହିତ ଆପଣ ଗ୍ରୀନ୍ ଟି ଗୋଟେ କପ୍ ନେଇପାରିବେ। ଡିନର୍ ଆପଣ 7ଟାରୁ 8ଟା ଭିତରେ ସାରିଦେବେ। ଡିନରରେ ଆପଣ ଦୁଇଟି ମଲ୍ଟିଗ୍ରେନ୍ ଚିଲା, ତା ସହିତ କୁନ୍ଦୁରି ଭଜା, ଗୋଟେ ସ୍ଲାଇସ୍ ପନିରର ଏବଂ ତା ସହିତ ବାଦାମ ଚଟଣି ନେଇପାରିବେ। ଡିନର୍ କରିସାରିବା ପରେ ଅଧଘଣ୍ଟା ପରେ ଆପଣ ଉଷୁମ ପାଣିରେ ଫାଳେ ଲେମ୍ବୁ ଚିପୁଡ଼ିକି ନେଇପାରିବେ କିମ୍ବା ପ୍ଲେନ୍ ଲ୍ୟୁକ୍ ୱାର୍ମ ୱାଟର୍ ବି ଆପଣ ନେଇପାରିବେ। ଖାଇସାରିବା ପରେ ଆପଣ 5 ମିନିଟ୍ ବଜ୍ରାସନ ପୋଜ୍ରେ ବସିଲେ ଆପଣଙ୍କର ଡାଇଜେସନଟା ବେଟର୍ ରହିବ। ସାଙ୍ଗେ ସାଙ୍ଗେ ବେଡ଼୍କୁ ଯାଆନ୍ତୁ ନାହିଁ। ଟ୍ରାଏ କରନ୍ତୁ 11ଟା ଭିତରେ ଶୋଇଯିବାକୁ। ଶୋଇବା ପୂର୍ବରୁ ଗ୍ୟାଜେଟ୍ସ ୟୁଜ୍ ନ କଲେ ବେଟର୍ ରହିବ ଏବଂ ସବୁବେଳେ ବାମ କଡ଼କୁ ଆଉଜିକି ଆପଣ ଶୋଇଲେ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମଟା ଭଲସେ କାମ କରିପାରିବ ଏବଂ ଡାଇଜେସନଟା ଇମ୍ପ୍ରୁଭମେଣ୍ଟ ହେବ। I Hope ଆପଣଙ୍କୁ ମୋ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ। ଯଦି ଲାଗିଛି, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆପଣଙ୍କର ଯଦି କିଛି ଡାଉଟ୍ସ ଥାଏ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ପ୍ଲିଜ୍ ଜଣାନ୍ତୁ ଏବଂ thank you and keep supporting and keep loving me, your dietitian Rojalin. Thank you.